ଆମ ଦେଶରେ ଥିବା ମନ୍ଦିର ଅଦ୍ଭୁତ ଓ ବିଚିତ୍ର ଅଟେ। କାହିଁକିନା ଆଗକାଳରେ ରାଜାମାନେ ବଡ଼ ବଡ଼ ମନ୍ଦିର ତିଆରି କରନ୍ତି। ତିଆରି କ'ଣ ପାଇଁ କରନ୍ତି? ମୋତିମାଣିଙ୍କ ଟଙ୍କା ପଇସା ରଖିବା ପାଇଁ କି ଆଉ କ'ଣ ପାଇଁ ଆଜି ପର୍ଯ୍ୟନ୍ତ ବୈଜ୍ଞାନିକମାନେ ଜାଣିପାରି ନାହାନ୍ତି। ଆଜି ଆମେ ଜାଣିବା ଏହି ଭିଡ଼ିଓରେ ଆମ ଦେଶରେ 5ଟି ରହସ୍ୟ ଭରା ମନ୍ଦିର। 1 ନମ୍ବର କରଣୀ ମା ମନ୍ଦିର। ଏହି ମନ୍ଦିରରେ ମୂଷାକୁ ପୂଜା କରନ୍ତି। ଏହି ମନ୍ଦିରରେ 20,000ରୁ ଅଧିକ କଳା ମୂଷା ରୁହନ୍ତି। ଏଠି ମୂଷାକୁ କାବା କହନ୍ତି। ଥରେ କରଣୀ ମା ସଉତୁଣୀ ପୁଅ ଲକ୍ଷ୍ମଣ ନଦୀରେ ପାଣି ପିଉଥିଲା। ହଠାତ୍ ଲକ୍ଷ୍ମଣର ଗୋଡ଼ ଖସିଗଲା, ପାଣିରେ ବୁଡ଼ି ମରିଗଲା। କରଣୀ ମା ପୁଅର ମୃତ୍ୟୁ ଦେଖି ଅତ୍ୟନ୍ତ ଦୁଃଖ ଅନୁଭବ କଲେ। କରଣୀ ମା ପୁଅକୁ ନେଇ ଯମରାଜ ପାଖକୁ ଗଲେ। ଅନୁରୋଧ କଲେ, ମୋ ପୁଅକୁ ଜୀବିତ କରିଦିଅ। ଯମରାଜ କରଣୀ ମାଙ୍କର ଅନୁରୋଧ ରଖିଲେ, କିନ୍ତୁ ଲକ୍ଷ୍ମଣଙ୍କୁ ମଣିଷ ଜନ୍ମ ନ ଦେଇ ମୂଷା ଜନ୍ମ ଦେଲେ। ସେଦିନଠାରୁ କରଣୀ ମାର ମନ୍ଦିରରେ ଯେତେ ମୂଷା ଅଛନ୍ତି ସବୁ କରଣୀ ମାର ବଂଶଜ ଲୋକ କହନ୍ତି। ଯଦି କୌଣସି ମୂଷା ଉପରେ ଗୋଡ଼ ପଡ଼ିଯିବ ତାହେଲେ ତାକୁ ଅଶୁଭ କୁହାଯିବ। ଯଦି ଆପଣ ଧଳା ମୂଷା ଦେଖିବେ ତାହେଲେ ଅତ୍ୟନ୍ତ ଶୁଭ କୁହାଯିବ। 2. କନ୍ୟାକୁମାରୀ ଦେବୀ ମନ୍ଦିର। କନ୍ୟାକୁମାରୀ ଦେବୀ ମନ୍ଦିରକୁ ଭାରତର ସବୁଠୁ ସ୍ଥଳ ସ୍ଥାନ କୁହାଯାଏ। କନ୍ୟାକୁମାରୀ ମନ୍ଦିର ସମୁଦ୍ର କୂଳରେ ଅବସ୍ଥିତ। ଏଠି ମା ପାର୍ବତୀ କନ୍ୟା ରୂପକୁ ପୂଜା କରାଯାଏ। ଏହା ଭାରତର ଏକମାତ୍ର ମନ୍ଦିର ଯେଉଁଠି ପୁରୁଷଙ୍କୁ କମର ଉପରକୁ କପଡ଼ା ପିନ୍ଧିବା ମନା। ପୁରାଣ ଅନୁସାରେ ମା ପାର୍ବତୀଙ୍କ ବାହାଘର ସମ୍ପୂର୍ଣ୍ଣ ହୋଇନଥିଲା। ବାହାଘରରେ ଯେତିକି ଡାଲି ଭାତ ରୋଷେଇ ହୋଇଥିଲା ସେସବୁ ବାଲିଗୁଡ଼ିରେ ପରିଣତ ହୋଇଗଲା। ସମୁଦ୍ର କୂଳରେ ଯେତିକି ବାଲିଗୁଡ଼ି ଅଛି ଲୋକ କୁହନ୍ତି ସେସବୁ ବାହାଘରରେ ବଞ୍ଚିଥିବା ଡାଲି ଭାତ ସବୁ। ପ୍ରାକୃତିକ ଦୃଶ୍ୟ ଦେଖିବାକୁ ଗଲେ ମନ୍ଦିର କେବଳ ନୁହେଁ, ଏଠି ସୂର୍ଯ୍ୟ ଉଦୟ ଅସ୍ତ ଦେଖିବାକୁ ମିଳେ। 3 ନମ୍ବର ଶନିସିଂହାଣପୁର। ଭାରତରେ ସୂର୍ଯ୍ୟପୁତ୍ର ଶନିଦେବଙ୍କ ଅନେକ ମନ୍ଦିର ଅଛି, ହେଲେ ଏ ମନ୍ଦିର କିଛି ଅଲଗା। ବିଶ୍ୱ ପ୍ରସିଦ୍ଧ ଶନିସିଂହାଣପୁର ମନ୍ଦିର କୌଣସି ବଡ଼ ମନ୍ଦିର ପାଇଁ ପ୍ରସିଦ୍ଧ ନୁହେଁ, ଖୋଲା ଆକାଶ ତଳେ ପୂଜା ପାଉଥିବା ଶନି ମନ୍ଦିର ପାଇଁ ପ୍ରସିଦ୍ଧ। ଏଠି ସିଂହାଣପୁର ସହରରେ ଶନିଦେବଙ୍କର ଏତେ ଯେ ଡର ଯେ ଘରେ କେହି କବାଟ ଝରକା ଲଗାନ୍ତି ନାହିଁ। କାହିଁକିନା ଏଠି କେହି ଚୋର ନାହାନ୍ତି। କାହିଁକିନା ଯିଏ ଚୋରି କରିଥାଏ ତାକୁ ଶନିଦେବ ନିଜେ ଦଣ୍ଡ ଦିଅନ୍ତି। 4 ନମ୍ବର କାମାକ୍ଷା ମନ୍ଦିର। କାମାକ୍ଷା ମନ୍ଦିର, ଯାହାକୁ ତାନ୍ତ୍ରିକର ଘର କୁହାଯାଏ। ଏଠି ତ୍ରିପୁରା ସୁନ୍ଦରୀ, ମାତାଙ୍ଗୀ ଓ କମଳା ମୂର୍ତ୍ତି ସ୍ଥାପିତ ହୋଇଅଛି। ଅନ୍ୟପଟେ 7ଟି ଅନ୍ୟ ରୂପରେ ମୂର୍ତ୍ତି ସ୍ଥାପିତ ହୋଇଅଛି ଅଲଗା ଅଲଗା ମନ୍ଦିରରେ। ଏହି ମନ୍ଦିର ବିଷୟରେ ଅନେକ ଲୋକ ଅନେକ କଥା କୁହନ୍ତି ଓ ଅନେକ ବହି ମଧ୍ୟ ଲିଖିତ ହୋଇଅଛି। 5 ନମ୍ବର ଉଜ୍ଜୈନକା କାଲ ଭୈରବ ମନ୍ଦିର। ଉଜ୍ଜୈନ କାଲ ଭୈରବ ମନ୍ଦିର ବିଷୟରେ ସମସ୍ତେ ଜାଣନ୍ତି। ଏଠି କାଲ ଭୈରବ ପ୍ରସାଦ ଜାଗାରେ ମଦପାନ କରନ୍ତି। ଏଠି ପ୍ରସାଦ ରୂପରେ ମଧୁକୁ ଦିଆଯାଏ ଓ ମଧୁକୁ ସମସ୍ତେ ପ୍ରସାଦ ରୂପରେ ଗ୍ରହଣ କରନ୍ତି। ଏଠି ଲୋକ କହନ୍ତି ଯେ କାଲ ଭୈରବ ନାଗ ଲୋକଙ୍କୁ ରକ୍ଷା କରନ୍ତି। 12 ମାସ 24 ଘଣ୍ଟା ଏହି ସହର ଚାରିପାଟେ କାଲ ଭୈରବ ଜଗନ୍ତି। ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ମୋ ଚ୍ୟାନେଲରେ ଆଗକୁ ବି ଏମିତି କଣ୍ଟେଣ୍ଟ ଦେଖିବାକୁ ମିଳିବ।